ଗରମ ଦିନ ଥାଏ। ଏକ ପିମ୍ପୁଡ଼ି ପାଣି ଖୋଜୁଥିଲା। କିଛି ସମୟ ବୁଲିବା ପରେ ସେ ଏକ ଝରଣା ପାଖକୁ ଆସିଲା। ବସନ୍ତରେ ପହଞ୍ଚିବା ପାଇଁ ତାକୁ ଘାସର ବ୍ଲେଡ୍ ଉପରେ ଚଢ଼ିବାକୁ ପଡ଼ିଥିଲା। ଉପରକୁ ଯିବାବେଳେ ସେ ପାଣି ଭିତରେ ପଡ଼ିଗଲା। ଠିକ୍ ସେହି ସମୟରେ ପାଖରେ ଥିବା ଏକ ଗଛରେ କବୁତ ତାକୁ ଯଦି ଦେଖିନଥାନ୍ତା ତେବେ ସେ ବୁଡ଼ି ଯାଇଥାନ୍ତା। ପିମ୍ପୁଡ଼ିଟି ଅସୁବିଧାରେ ପଡ଼ିଥିବା ଦେଖି କବୁତ ତୁରନ୍ତ ଏକ ପତ୍ର ତୋଳି ସଂଘର୍ଷ କରୁଥିବା ପିମ୍ପୁଡ଼ି ନିକଟରେ ପାଣିରେ ଫିଙ୍ଗିଦେଲା। ପିମ୍ପୁଡ଼ିଟି ପତ୍ର ଆଡ଼କୁ ଯାଇ ତା ଉପରକୁ ଚଢ଼ିଗଲା। କିଛି ସମୟ ପରେ ପତ୍ରଟି ଶୁଖିଗଲା ଏବଂ ସେ ମାଟିକୁ ଚାଲିଗଲା ଏବଂ ପିମ୍ପୁଡ଼ିଟି ବାହାରକୁ ଡେଇଁ ପଡ଼ିଲା। ଶେଷରେ ସେ ସୁରକ୍ଷିତ ହୋଇଗଲା। ଠିକ୍ ସେହି ସମୟରେ ନିକଟରେ ଥିବା ଜଣେ ଶିକାରୀ କବୁତ ଉପରେ ଜାଲ ଫିଙ୍ଗିବାକୁ ଯାଉଥିଲା ଏବଂ ଏହାକୁ ଫସାଇବା ଆଶାରେ ସେ କ'ଣ କରିବାକୁ ଯାଉଛନ୍ତି ତାହା ଅନୁମାନ କରି ପିମ୍ପୁଡ଼ି ତୁରନ୍ତ ତାକୁ ଗୋଡ଼ରେ କାମୁଡ଼ି ଦେଇଥିଲା। ଯନ୍ତ୍ରଣା ଅନୁଭବ କରି ଶିକାରୀ ନିଜ ଜାଲ ଛାଡ଼ିଦେଲା। ତାପରେ କବୁତଟି ତୁରନ୍ତ ସୁରକ୍ଷିତ ସ୍ଥାନକୁ ଉଡ଼ି ଯାଇଥିଲା। ଏଥିରୁ ଆମେ ଶିଖିବାକୁ ପାଇଲେ ଯେ ଅନ୍ୟକୁ ସାହାଯ୍ୟ କଲେ ଆମକୁ ବି ଦିନେ ସାହାଯ୍ୟ ମିଳିବ। ଏଥିରେ କୌଣସି ସନ୍ଦେହ ନାହିଁ।